ଜୀବନରେ ହାର ମାନିବା ବହୁତ ସହଜ ଆପଣମାନେ ସମସ୍ତେ ଜାଣିଛନ୍ତି ଜୀବନରେ କୌଣସି ଗୋଟେ ଘଟଣା କୌଣସି ଗୋଟେ ସମସ୍ୟା ସାମ୍ନାରେ ଝୁକି ଯିବା ବେଣ୍ଡ ହେବା ହାର ମାନିବା ତାକୁ ଆକ୍ସେପ୍ଟ କରିନେବା ଇଏ ବହୁତ ସହଜ କଥା କିନ୍ତୁ ଯେଉଁ କିଛି ଅଳ୍ପ ଲୋକ ସମସ୍ୟା ପ୍ରବ୍ଲେମ୍ ଏ ସମସ୍ତ ଜିନିଷ ସାମ୍ନାରେ ହାର ନ ମାନନ୍ତି ସେଇମାନେ ଜୀବନରେ କିଛି ବଡ଼ କରି ଗଢ଼ି ତୋଳନ୍ତି ଜୀବନରେ ସବୁବେଳେ ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି ଯେଉଁ ସବୁ ସମସ୍ୟା ଯେଉଁ ସବୁ ପ୍ରବ୍ଲେମ୍ ଯେଉଁ ସବୁ ଆପଣଙ୍କ ପାଖରେ ଯେତେ ସବୁ ଚ୍ୟାଲେଞ୍ଜେସ୍ ଅଛି ତାକୁ ଆକ୍ସେପ୍ଟ କରନ୍ତୁ ନିଜେ ବେଣ୍ଡ ହୁଅନ୍ତୁ କମ୍ପ୍ରମାଇଜ୍ କରନ୍ତୁ କମ୍ପ୍ଲେନ୍ କରନ୍ତୁ ନିଜ ଜୀବନକୁ ଗୋଟେ ଅତି ନିମ୍ନମାନର ଜୀବନ କାଟନ୍ତୁ ନିଜ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ଖୁସିର ଗଳା ଦବାନ୍ତୁ ତାକୁ ହତ୍ୟା କରନ୍ତୁ କମ୍ପ୍ରମାଇଜ୍ କରନ୍ତୁ ସେକେଣ୍ଡଟି ଜୀବନରେ ଯେତେ ବି ସବୁ ପ୍ରବ୍ଲେମ୍ସ ଅଛି ସେ ସମସ୍ତ ପ୍ରବ୍ଲେମ୍କୁ ଆପଣ ବେଣ୍ଡ ଡାଉନ୍ କରାନ୍ତୁ ତାକୁ ଆପଣ ନଈ ପଡ଼ିବା ପାଇଁ ବାଧ୍ୟ କରନ୍ତୁ ଜୀବନ ଅଛି ତ ସମସ୍ୟା ଅଛି ଜୀବନ ଅଛି ତ ପ୍ରବ୍ଲେମ୍ ଅଛି ଆପଣମାନେ ସମସ୍ତେ ଜାଣିଥିବେ ଆଉ ଯେଉଁ ଷ୍ଟୁଡେଣ୍ଟସ୍ମାନେ ମୋତେ ଶୁଣୁଛନ୍ତି ସେମାନେ ଏ ଜିନିଷକୁ ଭଲ ଭାବରେ ନିଜ ମନମସ୍ତିଷ୍କ ଭିତରେ ପ୍ରବେଶ କରାନ୍ତୁ ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଯେତିକି ନଲେଜ୍ ପାଇଁ ଫେମସ୍ ତାଠାରୁ ମୁଁ ବେଶୀ ଫେମସ୍ ହେଉଛି ମାଇଣ୍ଡସେଟ୍ ବ୍ରେକ୍ କରିବାରେ ସେଥିପାଇଁ ମୁଁ ଫେମସ୍ ସେଥିପାଇଁ ମୁଁ ଜଣେ ପାୱାରଫୁଲ୍ ସ୍ପିକର ହିସାବରେ ସବୁଆଡ଼େ ଖ୍ୟାତ କାରଣ ମୁଁ ଜାଣିଛି ଗୋଟେ ଲୋକର ସମସ୍ୟାକୁ ଯଦି ସମାଧାନ କରିବାର ଅଛି ପ୍ରଥମେ ତ ମାଇଣ୍ଡ ଲେବୁଲ୍କୁ ଯିବାକୁ ପଡ଼ିବ ତ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ ଏ ଭିଡ଼ିଓଟି ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବ ଜୀବନର ସଫଳତା ମଣିଷର ପରିଶ୍ରମ ନୁହେଁ ତାର ମାଇଣ୍ଡ ସେଟ୍ ଆଣେ ତାର ସୋଚ ଆଣେ ତାର ମାନସିକତା ଆଣେ କାରଣ ପରିଶ୍ରମ ତ ଗୋଟେ ମଜୁରିଆ ବି କରୁଛି ସେ କ'ଣ ଅପର୍ଯ୍ୟାପ୍ତ ପଇସା ରୋଜଗାର କରିପାରୁଛି ଜୀବନରେ ବହୁତ ସଫଳତା ପ୍ରାପ୍ତ କରିପାରୁଛି କରିପାରୁନାହିଁ କାରଣ ତାର ସେ ମାଇଣ୍ଡ ସେଟ୍ ନାହିଁ ଯଦି ଜୀବନରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବାର ଅଛି ପ୍ରଥମେ ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼ିବ ସାଧାରଣ ଲୋକ ଭଳିଆ ନୁହଁ ଗୋଟେ ଅସାଧାରଣ ଲୋକ ଭଳି ଚଳିବାକୁ ପଡ଼ିବ ଭାବିବାକୁ ପଡ଼ିବ କର୍ମ କରିବାକୁ ପଡ଼ିବ ଭିଡ଼ଠାରୁ ଆମକୁ ଅଲଗା ହେବାକୁ ପଡ଼ିବ ଏ ଦୁନିଆରେ ସବୁଠାରୁ ଷ୍ଟୁଡେଣ୍ଟମାନଙ୍କର ବଡ଼ ସମସ୍ୟା 90% ଷ୍ଟୁଡେଣ୍ଟ ମୋତେ ଯେତେବେଳେ ବି ଯେଉଁମାନେ ଓଭର ଫୋନ୍ କାଉନ୍ସିଲିଂ କରିଛନ୍ତି ଯେଉଁମାନେ ଫିଜିକାଲି ଦେଖା ହେଇଛନ୍ତି ଯେଉଁମାନେ ସେମିନାର ଆଟେଣ୍ଡ କରିଛନ୍ତି ସେ ଗୋଟିଏ ସମସ୍ୟା ପ୍ରଥମ ସମସ୍ୟାଟି ସାର୍ ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ ଆଉ ତାଠାରୁ ବଡ଼ ସମସ୍ୟା ହେଉଛି ସାର୍ ଆମ ପାଖରେ ପଇସା ନାହିଁ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି କିନ୍ତୁ ପଇସା ନାହିଁ କେମିତି ପାଠ ପଢ଼ିବୁ ପ୍ରଥମେ ଏ ଜିନିଷକୁ ଆମେ ସମାଧାନ କରିବା କେମିତି ପ୍ରଥମେ ଏ ସମସ୍ୟାର ସମାଧାନ କରିବାର ପ୍ରଥମ କାରଣ ହେଉଛି ଆମେ ପ୍ରଥମେ ଜାଣିବା ଏଇଟା ଗୋଟେ ସମସ୍ୟା ନା ନାହିଁ ପଇସା ପ୍ରକୃତରେ ଆମ ପାଇଁ ଗୋଟେ ବାଧକ ଆମ ପାଇଁ ପ୍ରବ୍ଲେମ୍ ନା ଆମେ ତାକୁ ଭାବୁଛନ୍ତି ଏ ଜିନିଷକୁ ଆମେ ଫାଷ୍ଟ ଜାଣିପାରିବା ଦରକାର ଆପଣମାନେ ଏ ଗୋଟେ ଉଦାହରଣ ମୋର ଶୁଣି ରଖନ୍ତୁ ମୁଁ ସବୁବେଳେ କହେ ମୁଁ ପ୍ରାକ୍ଟିକାଲ ଜିନିଷ କହେ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ ଏ ଉଦାହରଣଟିକୁ ସମସ୍ତେ ଭଲ ଭାବରେ ବୁଝନ୍ତୁ ଆପଣ କୌଣସି ଗୋଟେ ଅଞ୍ଚଳକୁ ଯାଇଛନ୍ତି ଯେଉଁ ଜାଗାରେ କି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟିଏ ପ୍ରକାରର କିଛି ପ୍ରବ୍ଲେମ୍ ଅଛି କିଛି ସମସ୍ୟା ଅଛି ଧରାଯାଉ କୌଣସି ଗୋଟେ ବ୍ୟକ୍ତିଙ୍କର ସମସ୍ତ ଯେତେ ଲୋକ ଅଛନ୍ତି ସେମାନଙ୍କ ମୁଣ୍ଡରେ କମ୍ ବାଳ ଅଛି ସେମାନେ ଚନ୍ଦା ଆପଣ ଯେତେବେଳେ ପ୍ରଥମେ ସେ ଅଞ୍ଚଳରେ ଯାଇ ପହଞ୍ଚିବେ ଆପଣଙ୍କ ମୁଣ୍ଡରେ କେବଳ ବାଳ ଅଛି ଆପଣଙ୍କୁ କ'ଣ ଲାଗିବ ଯେ ସେ ଲୋକମାନଙ୍କର ସମସ୍ୟା ଅଛି ଆପଣଙ୍କ ମୁଣ୍ଡରେ ବାଳ ଅଛି ସେଥିପାଇଁ ଆପଣ ଜାଣିପାରୁଛନ୍ତି ଯେ ଏମାନେ ସମସ୍ତେ ଚନ୍ଦା କିନ୍ତୁ ଯଦି ଆପଣ ସେ ଜାଗାରେ ନ ପହଞ୍ଚନ୍ତି ସେଠି ହଜାର ଲୋକ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ବାଳ ନାହିଁ ସମସ୍ତେ ହେଉଛନ୍ତି ଚନ୍ଦା ସେମାନଙ୍କୁ କ'ଣ ସେ ଚନ୍ଦାପଣଟା ସେ ବାଲ୍ଡନେସ୍ ସେମାନଙ୍କୁ କ'ଣ ପ୍ରୋବ୍ଲେମ୍ ବୋଲି ଲାଗିବ କାରଣ ସମସ୍ତେ ତ ସେ ଗୋଟିଏ ଜିନିଷରେ ପୀଡ଼ିତ ସମସ୍ତଙ୍କ ମୁଣ୍ଡରେ ତ କମ୍ କେଶ ଅଛି ବାଳ ଅଛି ଏ ହେଉଛି ସମସ୍ୟା ଜଣେ କହୁଛି ସାର୍ ମୋତେ ପାଠ ପଢ଼ିବା ପାଇଁ ପଇସା ବାଧକ ହେଉଛି ତା ସହିତ ହଜାର ପିଲା ମଧ୍ୟ କହୁଛନ୍ତି ସାର୍ ପାଠ ପଢ଼ିବା ପାଇଁ ପଇସା ବାଧକ ହେଉଛି ଆମ ପାଖରେ ପଇସା ନାହିଁ ଆମେ ସେଥିପାଇଁ ପାଠ ପଢ଼ିପାରୁନୁ ତେଣୁ ସମସ୍ତଙ୍କୁ ଲାଗୁଛି ଗୋଟେ ପ୍ରୋବ୍ଲେମ୍ ବୋଲି ସମସ୍ତେ ଏ ଜିନିଷକୁ ଆକ୍ସେପ୍ଟ କରି ନେଇଛନ୍ତି କ'ଣ ନା ଯଦି ପଇସା ନ ହୁଏ ଆମେ ପାଠ ପଢ଼ିପାରିବା ନାହିଁ ମୋ ଲାଇଫ୍ରେ ମୋ ଫ୍ୟାମିଲିରେ ଏମିତି ଲୋକ ଅଛନ୍ତି ଯେଉଁମାନେ କ୍ଲାସ୍ 9 10th ପାଖରୁ ଷ୍ଟ୍ରଗଲ୍ କରିଛନ୍ତି
पार्ट टाइम काम करी पैसा रोजगार करछन्थि आ सेमाने जीवन रो सक्सेस रो हाईएस्ट लेवल ले पहुंचछन्थि कारण सेमाने से समस्या को एक्सेप्ट करनाथि जे पैसा नहले पाठ पढ़ी होबा नै आमे एजेंसी को एक्सेप्ट कर नउचे आमे ए माइंडसेट बनै नउचे प्रथमे माइंडसेट हम भागियाउ पड़िबो प्रथमे आपन जानंतु जे पैसा नहले पाठ पढ़ी हुएनी ये गोटे भूल धारणा ये हमरा गोटे भूल चिंताधारा आपण माने गोटे छोट कहानी कहि रखुछि प्रत्येक थर बळी मु गोटे छोट कहानी कहि रखुछि आ परे आपण मान पई मध्ये किछि मेसेज अछि आपण मते आछि फिजिकली निजे मते भुवनेश्वर बरमुंडा रे केमिति देखा करिवे फिजिकली मो सहित प्रत्येक वीक रे सप्ताह रे थरे आछि मो सहित सामना सामनी देखा करी फ्री रे आपण लाइफ रो समस्त प्रॉब्लम रो सोल्यूशन बाहर करि परिवे जो माने मते देखा करिया पई चाहछथि तळे डिस्क्रिप्शन रे एड्रेस अछि बुधवार दिन स्टूडेंट्स मान पई शुक्रवार दिन बिजनेसमैन मानक पई आपण माने आसि मते फ्री डे काउंसलिंग करि पारंती देखा करी आपण लाइफ रो समस्त समस्या समाधान करि पारंती मु फ्री रे सब जिनस करिया पई आपण पई प्रस्तुत अछि आपण गोटे सुंदर कहानी कहुछ ए जिनस को आपण भलाबरे बुझि रखंतु जे जदि पैसा नाही पाठ पढ़िबा केत दूर असफलता केत दूर असंभव केत दूर संभव ए कहानी छुणी सारा पर आपण माने भलाबरे बुझि पारिबे गोटे छोट पिलाटे गोटे नाइन्थ टेन्थ पिलाटे प्रत्येक दिन स्कूल जाए स्कूल ले बसे आपण माने समस्त फील करथिबे नाइन्थ टेन्थ लाइफ केमिति जेतर क्लास होता है पिलाटर नजर बेले बेले बाहर को जाए झरका पाखरे जो सब छोट छोट गच्छ अछि सुंदर फूल गच्छ अछि सेठी ता नजर जाए जेतबेले से नजर जाए देखे से फूल गच्छ रे गोटे कौन छोट जिनिस लागि रही छे आ ता भितरु गोटे छोट पोक बहुत चेष्टा करछ बाहरिया पई बहुत चेष्टा करछ गोटे छोट क्षुद्र स्थान अछि गोटे रंध्र अछि से रंध्र भितरु से जीवटी से कुनी पोकटी बाहरिया पई चेष्टा करछ बहुत छटपट होछ कुनी पिलाटी मनर दया आसिला भलो कथा जेतेबेले मध्याह्न भोजन समय हैला पिलाटी खाइबा को भूली गला कारण तार मन लागिछ से पोक पाखरे बाहरु गला बाहरु जाई कौन कला ना से जो खोलपाटी तयारी होइछ से खोलपाटी को धीरे करि भांगी देला भांगी दे से सुंदर पोकटी को बाहर करि आला से सुंदर पोकटी कौन थिला ना गोटे कुन्नी प्रजापति आ आपण जानिछथि कौन हला किछ समय परे से प्रजापति मरी गला पिलाटी को बहुत दुख हला बहुत मनस्ताप हला मुझे चेष्टा कली ता खोल भितर ताको बाहर कली साहाज्य कली जे से बंची जाऊ बोली तो मरी गला मोर भूल कोड रहिला मु तो चेष्टा करथिल ताको बंचे देबी बोली किछ दिन परे पूणी सही स्थान रे गोटे खोल लागि रहिला गोटे खोल पाबड़ी सुंदर जिनसटी दुसुदाय आ से रंध्र भितर आउ गोटे छोट कुन्नी पोक बाहरिया पई चेष्टा करथाय एथर पिलाटी अपेक्षा कर रहिला कोन होउछ बोली कारण से जानते गत थर मु बाहर कर दे थी बोली पोकटी मरी जाइला छोट प्रजापति मरी जाइला एथर से तो बाहर कलानी देखला छोट पोकटी छोट प्रजापति बहुत छटपट हला बहुत चेष्टा कला निजुक से रंध्र भितर बाहर करिया पई किंतु किछु समय प्रचेष्टा परे किछु समय स्ट्रगल परे कुन्नी प्रजापति बाहरला आ से एथर मला नाही से एथर सुंदर आकाश रे निजर कुनी कुनी पर को झाड़ी उड़ी पड़े गला ए होची प्रत्येक मनुष जीवन रो सफलता रो सबुठारो बड़ कहानी छोट पिलाटी प्रथम थर कुनी प्रजापति को बचाइबा पई प्रचेष्टा करतिला ता प्रचेष्टा को धन्यवाद देबा बहुत सुंदर कथा किंतु फल हला कोन ना कुनी प्रजापति मृत्युवरण कला द्वितीय क्षेत्र रे सेई कुनी प्रजापति सुंदर आकाश रे निजर कुनी कुनी डेणा धाड़ी उड़ी गला कारण से संघर्ष कला से समस्या सहित लड़िला जेतेबेले से संघर्ष आ से समस्या सहित लड़िला से निजक मजबूत कला आमको समस्या मजबूत करे ए दुनिया रे कोन से गोटिया भी व्यक्ति आज सफलता रा आकाश रे पाद दे नै जे जीवन ने संघर्ष करने सफलता करिनि आज यदि आपन पाकर पैसा नाही तार अर्थ आपनकर संघर्ष रो समय चलछ आपन को संघर्ष करिया पड़ो जदि सफलतार मुह देखा पड़ो
ଜୀବନରେ ଏମିତି ସଫଳତା କାହାରିକି ମିଳିନି, ନା ଆପଣଙ୍କୁ ନା ମୋତେ। ମୁଁ ମଧ୍ୟ ଜୀବନରେ ବହୁତ ଘାତ ପ୍ରତିଘାତ ଆପଣଙ୍କ ଭଳି ମୁଁ ଗୋଟେ ନିମ୍ନ ଧରଣର ମଧ୍ୟବିତ୍ତ ପରିବାରରୁ ଆସୁଛି। ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ସଂଘର୍ଷମୟ। ଆଉ ମୁଁ ଯଦି ଆଣ୍ଠେଇ ପଡ଼ିଥାନ୍ତି, ନଇଁ ପଡ଼ିଥାନ୍ତି, ଏତେ ସବୁ ଜିନିଷର ବାହାନା ଦେଇଥାନ୍ତି, ଆଜି ମୁଁ ଓଡ଼ିଶାର ଗୋଟେ ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର କିମ୍ବା ବିଜନେସ୍ କୋଚ୍ ହେଇନଥାନ୍ତି। ଏସବୁ ବାହାନା ଦେବା ବନ୍ଦ କରନ୍ତୁ। ଆଉ ଏ କଥା ମନେ ରଖନ୍ତୁ, ଆପଣ ଯଦି ସବୁବେଳେ ଆପଣଙ୍କୁ କେହି ସାହାଯ୍ୟ କରିବ, ଆପଣ ମଧ୍ୟ ଅପଙ୍ଗ ହୋଇଯିବେ ଛୋଟ କୁନି ପ୍ରଜାପତିଟି ଭଳି। ସେଥିପାଇଁ ସଂଘର୍ଷ କରିବା ଶିଖନ୍ତୁ, ଜୀବନରେ ବଞ୍ଚିବା ପାଇଁ ସଫଳତା ପାଇଁ ରାସ୍ତା ଖୋଜନ୍ତୁ, ବହୁତ ରାସ୍ତା ଅଛି। ଆପଣମାନେ ସମସ୍ତେ ଶୁଣୁଛନ୍ତି, ଛୋଟବେଳେ ଅବଦୁଲ କାଲାମ ନିଜେ ପେପର ବିକୁଥିଲେ। ମୁଁ ଆପଣଙ୍କୁ ପେପର ବିକିବା ପାଇଁ କହୁନି, କେତେ ଥରେ ତାଙ୍କ କଥା ଭାବି ଦେଖନ୍ତୁ, ସେ ତ 70 ବର୍ଷ ପୂର୍ବରୁ ପେପର ବିକିବା ପାଇଁ ବାହାର ପଡ଼ୁଥିଲେ ଗୋଟେ ଛାତ୍ର ଜୀବନରେ। ତାକୁ କ'ଣ ଲୋକମାନେ କିଛି କହିନଥିବେ? ତାହେଲେ ଆପଣମାନେ କାହିଁକି ଏ ଜିନିଷକୁ ମନ ମସ୍ତିଷ୍କ ଭିତରେ ରଖୁଛନ୍ତି ଯେ ଆପଣଙ୍କ ଜୀବନରେ କେବଳ ସମସ୍ୟା ଅଛି, ଆପଣଙ୍କର କେବଳ ଅର୍ଥର ଅଭାବ ଅଛି। ଡକ୍ଟର କାଲାମଙ୍କୁ ମଧ୍ୟ ଅର୍ଥର ଅଭାବ ଥିଲା, ସଫଳତମ ଲୋକମାନଙ୍କୁ ମଧ୍ୟ ଅଭାବ ଥିଲା, ସୁଦର୍ଶନ ମିଶ୍ରଙ୍କୁ ମଧ୍ୟ ଅର୍ଥର ଅଭାବ ଥିଲା। ତେଣୁ ଆପଣଙ୍କ ପାଇଁ ଯଦି କିଛି ଗୋଟେ ଅସୁବିଧା ଅଛି, ଏହା ଆପଣଙ୍କ ପାଇଁ ଗୋଟେ ନୂଆ ଜିନିଷ ନୁହଁ। ଆପଣ ରାସ୍ତା ଖୋଜନ୍ତୁ, ବହୁତ ରାସ୍ତା ଏବେ ଅଛି। ଆଜିକାଲି ଡିଜିଟାଲ ଯୁଗରେ ଆପଣଙ୍କ ପାଇଁ ବହୁତ ଚାନ୍ସ ଅଛି। ଆପଣ ପାର୍ଟ ଟାଇମ୍ କରନ୍ତୁ, ନେଟୱାର୍କ ମାର୍କେଟିଂ କରନ୍ତୁ, ମାତ୍ର ଘଣ୍ଟେ 2 ଘଣ୍ଟା ଦେଇ କିଛି ପଇସା ରୋଜଗାର କରନ୍ତୁ। ମୁଁ ତ ନିଜେ ନେଟୱାର୍କ ମାର୍କେଟିଂର କୋଚ୍, ଆପଣ ସେଥିପାଇଁ ମୋତେ ଆସି ଦେଖା କରି ମୋଠାରୁ ନଲେଜ୍ ନେଇପାରନ୍ତି। ଆପଣ କୌଣସି ଗୋଟେ ପାର୍ଟ ଟାଇମ୍ କୌଣସି ଗୋଟେ କମ୍ପ୍ୟୁଟର କାମ କରିପାରନ୍ତି, ଗୋଟେ ଭଲ କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆପଣ ପାର୍ଟ ଟାଇମ୍ କିଛି ସମୟ ପଢ଼େଇ ପାରନ୍ତି, ଗୋଟେ ଗୋଟେ କୌଣସି ଜାଗାରେ ଗୋଟେ ଟ୍ୟୁସନ୍ ନେଇପାରନ୍ତି। ଏସବୁ ଜିନିଷ ଯେତିକି କରି ଯଦି ଆପଣ କିଛି ପଇସା ରୋଜଗାର କରି ନିଜକୁ ବଢ଼େଇବା ପାଇଁ ଚାହାନ୍ତିବେ, ଆପଣ ନିଶ୍ଚିତ ଭାବରେ ବଢ଼ିପାରିବେ। ଆପଣ ବାପ ମା ଗରିବ, ଆପଣଙ୍କ ପରିବେଶ ପରିସ୍ଥିତି ଖରାପ, ଆକୁ କେହି ବଦଳେଇ ପାରିବେ ନାହିଁ, ଆପଣଙ୍କ ଜୀବନକୁ ଆପଣଙ୍କୁ ହିଁ ବଦଳେଇବାକୁ ପଡ଼ିବ। ବାପ ମାଙ୍କୁ ଦୋଷ ଦେଇ କ'ଣ ମିଳିବ? ସେମାନେ ତ ମୂଳରୁ ତାଙ୍କର ଯାହା ଅବସ୍ଥା ଅଛି ସେୟା ଅଛି, କେବଳ ଆପଣ ତାଙ୍କୁ ଦୁଃଖ ଦେଉଛନ୍ତି, ନିଜକୁ ଦୁଃଖ ଦେଉଛନ୍ତି। ପରିବେଶ ପରିସ୍ଥିତିକୁ ଏମିତି ସ୍ୱୀକାର କରି ନିଅନ୍ତୁ ନାହିଁ, ଆଉ ପରିସ୍ଥିତି ପରିବେଶକୁ ଦାୟୀ କରି ଜୀବନରେ ବସି ଯାଆନ୍ତୁ ନାହିଁ। ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ମାତ୍ର ଏଇ 5% ସକ୍ସେସଫୁଲ ଲୋକଙ୍କ ଭିତରେ ଆପଣଙ୍କ ନାଁକୁ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଆପଣ ନାମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ ଲୋକଙ୍କ ଠାରୁ ଅଲଗା ଭାବନ୍ତୁ, ସଫଳତାର ସୂତ୍ରକୁ ଖୋଜନ୍ତୁ, ପାର୍ଟ ଟାଇମ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମାର୍ଗଦର୍ଶନ ଦେବା ପାଇଁ। ଯେଉଁମାନେ ଏ ସମସ୍ତ ଜିନିଷରେ ମୋ ସହିତ କାଉନ୍ସେଲିଂ କରିବା ପାଇଁ ଚାହୁଁଛନ୍ତି, ବରମୁଣ୍ଡାରେ ଭୁବନେଶ୍ୱରରେ ମୋତେ ଆସି ବୁଧବାର ଦିନ କିମ୍ବା ଶୁକ୍ରବାର ଦିନ 11:30 ଗୋଟେ ମଧ୍ୟରେ ଫ୍ରିରେ ଦେଖା କରି ମୋ ସହିତ କାଉନ୍ସେଲିଂ କରି ନିଜ ଜୀବନର ରାସ୍ତା ଖୋଜନ୍ତୁ। ସୁଦର୍ଶନ ମିଶ୍ର ଆପଣଙ୍କୁ ସମସ୍ତ ପ୍ରକାର ଦିଗ୍ଦର୍ଶନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଶା କରୁଛି ଆପଣ ଜୀବନରେ ଅଧିକ ବାହାନା ଦେବେ ନାହିଁ, ଜୀବନରେ ସବୁବେଳେ ସମସ୍ୟା ଉପରେ ଫୋକସ୍ ନ କରି ସଲ୍ୟୁସନ୍ ଉପରେ ଫୋକସ୍ କରିବେ, ସମସ୍ୟା ଉପରେ ଫୋକସ୍ ନ କରି ଜୀବନର ରାସ୍ତା ଖୋଜିବେ। ଯିଏ ଜୀବନର ରାସ୍ତା ଖୋଜିଛି ତାକୁ ଜୀବନରେ ରାସ୍ତା ମିଳିଛି, ଯିଏ ସଫଳତାର ରାସ୍ତା ଖୋଜିଛି ତାକୁ ସଫଳତା ଦିନେ ନା ଦିନେ ନିଶ୍ଚିତ ତା ହାତରେ ଲାଗିଛି। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ବୁଝିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ସେମାନେ ମଧ୍ୟ ଦେଖା କରି ତାଙ୍କ ଜୀବନର ସମସ୍ୟାର ସମାଧାନ ବାହାର କରନ୍ତୁ। ଏ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଲୋକଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାଣୀ ସହିତ, କିଛି ଗୁରୁତ୍ୱପୂର୍ଣ୍ଣ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।